नमस्कार स्वागत आज माछी के दिए जाउ जों आज आज द्वितीय दिन दिनमानी वाला पर माछी के दिए बई जानि एक पर सकाळ सकल माछी के दिए जाउ जों आसन तो देखि ई तो समस्त गुडुरे डाळ मंडा किंबा गेंडु फुल सब धरिकी जाउछन्ति समस्ते गोटे गछ मूले पूजा करा समस्ते चलने धाड़ी गोटे मंडारे फूल कौन गोटे आ नहीं डाल समस्ते गोटे गोटे
ଭିତରେ ମାତି ଯାଇଛନ୍ତି। ତାପରେ ସବୁ କାଟାକାଟି ସିଷ୍ଟମ ଅଛି, ସବୁରେ କଟାକଟି ହବ। ଗାଧେଇକିରି କେମିତି ଖତ ଦଉଛନ୍ତି ଆଜି ଏ ଗୁହାଳ ପୂଜା, ଆଜି ଗୁହାଳ ଭିତରେ ପୂଜା କରିବେ, ସେଥିପାଇଁ ଖତ ଲିପା ପୋଛା କରୁଛନ୍ତି। ଦେଖିପାରୁଥିବେ ଖତ ଦିଆଯାଉଛି। ଏଇ ଡାଳଟା ହଉଛି ଯୋଉଠି ପୋତା ହବ ଗୁହାଳରେ, ଏଟା ତାପରେ କଣ କରିବ ପୂଜା ହବ, କେତେଟା ଏମିତି ଅଛି ଆପଣ ଠାକୁର କରିବା ପାଇଁ ପଡିବ, ମାଟିର କେତେଟା କରା ହେଇଛି, ଦିଟା ଆଉ ଏଇଟା କାଳୀ ପୂଜା ଝୋଟି ଦିଆଯାଏ ଦେଖିପାରୁଥିବେ। ଆମର ହଉଛି ଏଇଟା କଣ ପତ୍ରଟା ଚିରକୁଟି ଭାଲିଆ ଆଉ ଚିରକୁଟି ଆଉ ଖତ ଗେଣ୍ଡୁ ଫୁଲ, ବନ୍ଦରଣାରେ ଯେଉଁ ଆମ ବନ୍ଦରଣା କୁହାଯାଏ ସେଥିପାଇଁ ଗେଣ୍ଡୁ ଫୁଲ ଦିଆଯାଏ। ଦେଖନ୍ତୁ କିପରି ଝୋଟି ଘର ଦେଖନ୍ତୁ କିପରି ଝୋଟି ଝୋଟି ଦେଉଛନ୍ତି, ଦେଖନ୍ତୁ କିପରି ଝୋଟି ପକାଉଛନ୍ତି। ମହାନ୍ତମାନ ପରମ୍ପରା ଅଛି, ମଝି ଦିନ ହେଉଛି ଗୁହାଳ ପୂଜା ସେଥିପାଇଁ ଝୋଟି ଦିଅନ୍ତି। ଦେଖନ୍ତୁ ଏବଂ ଗୁହାଳ ପୂଜା ପରେ ଖାଇପି ଆରାମରେ ଝୋଟି ଦିଅନ୍ତି ଏବଂ ଗାଈ ବି ଲୁକେଇଥାନ୍ତି ବାଡ଼ିକି, ଦେଖିପାରୁଥିବେ କିପରି ଝୋଟି ଦିଆଯାଉଛି। ଗୁହାଳର ପୂଜା ଆଜି କରାଯାଏ ଏବଂ ଗାଈ ଦେଖନ୍ତୁ ଗୋ ମାତାଙ୍କୁ ସେବା କରୁଛନ୍ତି, ଧୁଆଧୋଇ କିନା ତାକୁ ସୁନ୍ଦର ଭାବେ ଘାସ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଗୁହାଳ ଘରେ ସେବା କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା ଖିଆପିଆ କରିଥାନ୍ତି। ଏଇଟା ହେଉଛି ଗୁହାଳ ପୂଜା, ଆଜି ଦ୍ୱିତୀୟ ଦିନ ଗୁହାଳ ପୂଜା, ମହାନ୍ତମାନଙ୍କର ପର୍ବ। କେମିତି ଖତ ଦେଉଛନ୍ତି ଆଜି ଏ ଗୁହାଳ ପୂଜା, ଆଜି ଗୁହାଳ ଭିତରେ ପୂଜା କରିବେ ସେଥିପାଇଁ ଖତ ଲିପା ପୋଛା କରୁଛନ୍ତି। ଦେଖିପାରୁଥିବେ ଖତ ଦିଆଯାଉଛି। ଏଇ ଡାଳଟା ହେଉଛି ଯୋଉଠି ପୋତା ହବ ଗୁହାଳରେ, ଏଟା ତାପରେ କଣ କରିବ ପୂଜା ହବ, କେତେଟା ଏମିତି ଅଛି ଆପଣ ଠାକୁର କରିବା ପାଇଁ ପଡିବ, ମାଟିର କେତେଟା କରା ହେଇଛି, ଦିଟା ଆଉ ଏଇଟା କାଳୀ ପୂଜା ଝୋଟି ଦିଆଯାଏ ଦେଖିପାରୁଥିବେ। ଆମର ହଉଛି ଏଇଟା କଣ ପତ୍ରଟା ଚିରକୁଟି ଭାଲିଆ ଆଉ ଚିରକୁଟି ଆଉ ଖତ ଗେଣ୍ଡୁ ଫୁଲ, ବନ୍ଦରଣାରେ ଯେଉଁ ଆମ ବନ୍ଦରଣା କୁହାଯାଏ ସେଥିପାଇଁ ଗେଣ୍ଡୁ ଫୁଲ ଦିଆଯାଏ। ଦେଖନ୍ତୁ କିପରି ଝୋଟି ଘର ଦେଖନ୍ତୁ କିପରି ଝୋଟି
झुटी दौन देखते किपर झुटी पकाचन महात परंपरा अच्छी मझी दिन हूँ गुहाल पूजा से झुटी दिखे देख बंधु एवं गुहाल पूजा पर खाई आराम झुटी दिखते गाय भी लुके था गाड़ी की देख पारे झुटी दि जा गुहाल पूजा आज कराए गाई देखु गो माता सेवा कर धुआ धोई करना सुंदर भाव घास गुहाल घरे सेवा कर पूजा अर्चन खियापिया कर गुहाल पूजा आज द्वितीय दिन गुहाल पूजा महंत मान पर्व ठाकुर खाँ आग आम गाय गोरु विश्वास गाँव गाँव देश बास बाघिया के कहीं पिठा पिठा कहीं नहीं पारे ना खाओ रे खाओ रे पिठा खाओ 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 पिठा कर